ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ଗୋଟେ ଦିନ ବାପା ଆଉ ଝିଅ ଡଙ୍ଗାରେ ବସିକି ବହୁତ ଦୂର ଜାଗାକୁ ଯାଉଥାନ୍ତି। ଅଧା ବାଟରେ ପହଞ୍ଚିଲେ ବହୁତ ଜୋରେ ବର୍ଷା ପବନ ଆସିକି ଡଙ୍ଗାଟି ହଲଚଲ ହେଲା ଆଉ ଝିଅ ବହୁତ ଭାବରେ ଡରି ଯାଇଥିଲା। ବାପାକୁ କହୁଥାଏ, "ବାବା, ମୋତେ ବହୁତ ଡର ଲାଗୁଛି ଏ ଡଙ୍ଗାରେ ବସିକି।" ସେଇଠୁ ତା ବାବା ଗୋଟେ ଛୁରୀଟେ ଆଣିକି ତା ତଣ୍ଟିରେ ଦେଖେଇକି କହିଲେ, "ଝିଅ, ତୋତେ ଏବେ ଡର ଲାଗୁଛି?" ଝିଅଟି କହିଲା, "ନାଇଁ ବାବା, ମୋତେ ଡର ଲାଗୁନି।" ବାବା କହିଲେ, "କାହିଁକି? ମୁଁ ତ ତୋ ତଣ୍ଟିରେ ଛୁରୀ ଦେଖେଇଛି, ତୋତେ କାହିଁକି ଡର ଲାଗୁନି?" ଝିଅଟି କହିଲା, "ବାବା, ମୁଁ ଭଲ ଭାବରେ ଜାଣିଛି, ତମେ ମୋତେ କେବେ ବି ମାରିପାରିବନି, ମୋର ବିଶ୍ୱାସ ଅଛି।" ସେଇଠୁ ବାବା କହିଲେ ହସିକି, "ଠିକ୍ ସେହିପରି ଭଗବାନ ଆମର ପରୀକ୍ଷା ନିଅନ୍ତି, କିନ୍ତୁ ଆମର କେବେ ବି ଅନିଷ୍ଟ ଚିନ୍ତା କରନ୍ତିନି। ମୁଁ ଯେ ଯେମିତି ତୋ ତଣ୍ଟିରେ ଛୁରୀ ଦେଖେଇକି ତୋତେ ଡରେଇବାକୁ ଚେଷ୍ଟା କଲି, କିନ୍ତୁ ମୁଁ ତୋତେ ମାରିପାରିଲିନି, ସେହିପରି ଭଗବାନ ଆମର ସେମିତି ସବୁ ପରିସ୍ଥିତିରେ ପରୀକ୍ଷା ନିଅନ୍ତି, କିନ୍ତୁ କେବେ ଆମର ଅନିଷ୍ଟ ଚିନ୍ତା କରନ୍ତିନି।" ସେହିଭଳି ଭଗବାନଙ୍କୁ ବହୁତ ଭାବରେ ବିଶ୍ୱାସ କରନ୍ତୁ, ସେ ଆମର କେବେ ବି ଅନିଷ୍ଟ ଚିନ୍ତା କରିନଥାନ୍ତି।